ନମସ୍କାର, ଆମର ଦୈନିକ ରାଶିଫଳ ଭିଡିଓରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ରାଶି ଅନୁସାରେ କି ଖବର ରହିଛି, ଜାଣିବାକୁ ଆମ ସହିତ ରହନ୍ତୁ। ଆଜି ଆପଣଙ୍କ ରାଶି ଅନୁସାରେ ଗ୍ରହ ବିଶ୍ଳେଷଣ ଏବଂ ମହତ୍ୱପୂର୍ଣ୍ଣ ଟିପ୍ସ ପାଇବାକୁ ଏହି ଭିଡିଓକୁ ଦେଖନ୍ତୁ। ମେଷ ରାଶି, ଆଜି ଆପଣଙ୍କ ରାଶିଟି ବହୁତ ବିଳାସକାରକ ଗ୍ରହ। ଆପଣ ଶୁକ୍ରଙ୍କ ଅବସ୍ଥାନ କରି ଦିନଟିକୁ ବହୁତ ସୁଖ ସାମାନ୍ୟ ଅତିବାହିତ କରାଇବେ। ଆନୁଷ୍ଠାନିକ କାମ ମଧ୍ୟରେ ବନ୍ଧୁମାନଙ୍କ ସାନ୍ନିଧ୍ୟ ଏବଂ ପରିବାର ସହିତ ଭ୍ରମଣର ସୁଯୋଗରୁ ଆପଣମାନେ ଆନନ୍ଦିତ ହେବେ। କର୍ମକ୍ଷେତ୍ରରେ ନୈରାଶ୍ୟ କ୍ରମଶଃ ଦୂରେଇ ଯିବା ସହିତ ସାମାଜିକ ସ୍ତରରେ ସମ୍ମାନ, ପ୍ରତିଷ୍ଠା ଆପଣମାନେ ଲାଭ କରିବେ। ଆଜି ଦୂରଯାତ୍ରା ସାଙ୍ଗକୁ ଆନୁଷ୍ଠାନିକ କିମ୍ବା ଧାର୍ମିକ କାର୍ଯ୍ୟରେ ଆପଣ ଦାନ ଧର୍ମ ସକାଶେ ଅନୁପ୍ରାଣିତ କରାଇ ପାରନ୍ତି। ବନ୍ଧୁଙ୍କ ସହିତ ମିଳିମିଶି କାମ କରିବାକୁ ଆପଣମାନେ ବାଧ୍ୟ ହେବେ। ଆର୍ଥିକ ସ୍ଥିତି ମନ୍ଦ ନହେଲେ ମଧ୍ୟ ଆପଣଙ୍କ ପକେଟ ପୁରିବ ନାହିଁ। ବ୍ୟବସାୟୀମାନେ ପ୍ରାଧାନ୍ୟ ବିସ୍ତାର କରି ବନ୍ଧୁଙ୍କ ସମସ୍ୟାକୁ ଆପଣଙ୍କୁ ସୁଧାରି ନେଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9 ଏବଂ ପ୍ରତିକାର ପାଇଁ ଅଟାରେ ଚିନି ମିଶାଇ ରୁଟି ତିଆରି କଲେ ଆପଣ ଲାଲ କୁକୁରକୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆଜିର ଜୀବନଚର୍ଯ୍ୟା ପ୍ରତିପଦ ରହିବା ସାଙ୍ଗକୁ ମୂଲ୍ୟବାନ ଜିନିଷ ଲାଭ କରି ଆପଣମାନେ ଖୁସି ହୋଇପାରନ୍ତି। ବନ୍ଧୁଙ୍କ ନିମନ୍ତ୍ରଣ ପାଇଁ ଧାର୍ମିକ କାର୍ଯ୍ୟ କିମ୍ବା କୌଣସି ଆନୁଷ୍ଠାନିକ କାମରେ ଆପଣମାନେ ନିୟୋଜିତ ହେବେ। ମୃଗଶିରା ନକ୍ଷତ୍ର, କର୍ମକ୍ଷେତ୍ରରେ ସମସ୍ୟା ଜାଲରେ ଆପଣମାନେ ଛନ୍ଦି ହୋଇଯାଇପାରନ୍ତି। ଶିଳ୍ପ, ବାଣିଜ୍ୟ ଏବଂ ପରିବହନ କ୍ଷେତ୍ର ଆପଣଙ୍କ ବହୁତ ଭଲ ରହିପାରେ। ଅନ୍ୟମାନଙ୍କ ଠାରୁ ଶ୍ରଦ୍ଧା, ସମ୍ମାନ ଲାଭ କରିବା ପାଇଁ ଆପଣମାନେ ମୌକା ପାଇପାରନ୍ତି। ପ୍ରିୟ ବନ୍ଧୁଙ୍କୁ ହରାଇ ମାନସିକ ଅସ୍ଥିରତା ଆପଣ ଅନୁଭବ କରିପାରିବେ। ବ୍ୟବସାୟରେ ପ୍ରତିହିଂସା ଲାଗି ରହିପାରେ। କର୍ମକ୍ଷେତ୍ର ଅଧିକାରୀଙ୍କ ସହିତ ତାଳମେଳ ରଖନ୍ତୁ ଏବଂ ତାହା ଆପଣଙ୍କୁ ଫାଇଦା ଦେଇପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6 ଏବଂ ପ୍ରତିକାର ପାଇଁ ପାଣିରେ ଟିକେ ହଳଦୀ ମିଶାଇ ଆପଣ ଗାଧୋଇବା ଆରମ୍ଭ କରନ୍ତୁ। ମିଥୁନ ରାଶି, ଆଜି ପୁନର୍ବସୁ ନକ୍ଷତ୍ର ସକାଶେ ବିଭିନ୍ନ କୌଶଳ ମାଧ୍ୟମରେ କାର୍ଯ୍ୟ ହାସଲ କରିବେ। ଯୋଜନା କ୍ଷେତ୍ରରେ ଉଦ୍ୟମକୁ ସାକାର କରିବାରେ ଆପଣ ବିଶିଷ୍ଟ ବ୍ୟକ୍ତିଙ୍କ ଅଯାଚିତ ସାହାଯ୍ୟ ପାଇପାରନ୍ତି। ଛୋଟ କଥାକୁ ନେଇ ପରିବାରରେ ସମ୍ପର୍କ ହାନି ଫଳରେ ଆପଣ ଟିକେ ଚିନ୍ତା ପ୍ରକାଶ କରିବେ। ବ୍ୟବସାୟୀଙ୍କ ପାଇଁ ଋଣ ପରିଶୋଧ ଦୁଶ୍ଚିନ୍ତାର କାରଣ ହେବ। ପ୍ରତ୍ୟେକ ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ଭଲ ଭାବରେ ଅତିବାହିତ ହୋଇପାରେ। ଆର୍ଥିକ ଉନ୍ନତି, ନୂତନ ବନ୍ଧୁ ସମ୍ପର୍କ ଆପଣଙ୍କ ସୃଷ୍ଟି ହେବ। ସାମାଜିକ ସମ୍ମାନ ପାଇଁ ଆପଣମାନେ ଖୁସି ରହିପାରନ୍ତି। ଯାହା କିଛି ଆପଣଙ୍କ ସାଧାରଣ ସମସ୍ୟା ରହିଛି, ତାହା ହିଁ ଆଜିର ଦିନର ମୁଖ୍ୟ ଚିନ୍ତାର କାରଣ ହୋଇପାରେ। ପରିବାରରେ ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ କେନ୍ଦ୍ର କରି ଆପଣଙ୍କ କଳହର ସୂଚନା ରହୁଛି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5 ଏବଂ ପ୍ରତିକାର ପାଇଁ ତ୍ରିପୁରା ସୁନ୍ଦରୀଙ୍କ ଗାୟତ୍ରୀ ମନ୍ତ୍ର ଆପଣମାନେ ପାଠ କରନ୍ତୁ। କର୍କଟ ରାଶି, ଆଜିର ଶୁଭ ଯୋଗ ଏକାଧାରରେ ଅର୍ଥ, ସମ୍ମାନ, ସମ୍ବର୍ଦ୍ଧନା ଏବଂ ଉପହାସିତ ଆପଣଙ୍କ ପ୍ରାପ୍ତର ଯୋଗ ରହୁଛି। ମନ ଯେମିତି ଚାହୁଁଛି, ସେହି ପ୍ରକାର ଆଜିର ସମସ୍ତ କାର୍ଯ୍ୟ ଆପଣମାନେ ସମ୍ପାଦନ କରିପାରନ୍ତି। ଆଜିର ଯାତ୍ରା, ବାଣିଜ୍ୟ, ସଭା ସମିତିରେ ବନ୍ଧୁ ମିଳନ ଏବଂ ପାରିବାରିକ ସୁଖ ଲାଭ, ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆପଣଙ୍କ ଉନ୍ନତି ଘଟିବା ହେତୁ ଆପଣମାନେ ଖୁସି ରହିବେ। ସ୍ୱାସ୍ଥ୍ୟରେ ଦ୍ରୁତ ଉନ୍ନତି ପରିଲକ୍ଷିତ ହେବାରୁ ଆପଣ ମାନସିକ ଆଶ୍ୱସ୍ତି ଲାଭ କରିପାରନ୍ତି। ସାମୟିକ ଭାବ ପ୍ରବଣତାରେ ହଜି ନଯାଇ ନିଜକୁ ନିୟନ୍ତ୍ରଣ ମଧ୍ୟରେ ରଖିବା ପାଇଁ ଆପଣ ଚେଷ୍ଟା କଲେ ଆପଣଙ୍କୁ ଉପକାର ମିଳିବ। ସଭା ସମିତି, ମାଲି ମକଦ୍ଦମା କିମ୍ବା ରଚନାତ୍ମକ କାର୍ଯ୍ୟରେ ଆପଣଙ୍କ ଅଗ୍ରଗତି ଘଟିପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2 ଏବଂ ପ୍ରତିକାର ପାଇଁ ବୁଲା କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଦକ୍ଷତା ଏବଂ ନିଷ୍ଠାପରତାରୁ କାର୍ଯ୍ୟସିଦ୍ଧି ସାଙ୍ଗକୁ ବିଶିଷ୍ଟ ବ୍ୟକ୍ତିଙ୍କ ଅନୁକମ୍ପାରୁ ଆପଣମାନେ ଖୁସି ରହିପାରନ୍ତି। ପଦାଧିକାରୀଙ୍କ ସହାୟତାରୁ ସମସ୍ୟାର ସମାଧାନ ହୋଇଯିବ। ପାରସ୍ପରିକ ସହଯୋଗ ପାରିବାରିକ ଜୀବନରୁ ଆପଣ ରଣାୟିତ ଏବଂ ମଧୁମୟ କରିବ। ସାହିତ୍ୟ, ସାମ୍ବାଦିକତା, ରାଜନୀତି ଏବଂ ବୈଷୟିକ କ୍ଷେତ୍ରରୁ ଆପଣମାନେ ପ୍ରଶଂସିତ ହେବେ। ଗୋଟିଏ ସମସ୍ୟାର ସମାଧାନ ନ ହେଉଣୁ ଅନ୍ୟ ଏକ ସମସ୍ୟାକୁ ସାମ୍ନା କରିବାକୁ ଆପଣଙ୍କୁ ପଡ଼ିପାରେ। ବ୍ୟବସାୟିକ କାରବାର, ପ୍ରଶାସନ, କଳା, ସାହିତ୍ୟ, ଚର୍ଚ୍ଚା, ଆଇନ, ନିର୍ମାଣ ପାଇଁ ଆଜି ଦିନଟି ବହୁତ ଭଲ ରହୁଛି। ପଡ଼ୋଶୀଙ୍କ ପକ୍ଷ ସମର୍ଥନ କାରଣରୁ ବିବାଦ ପରିସ୍ଥିତିରେ ପାଟି ଖୋଲିବାର ଆପଣମାନେ ସାହସ ପାଇପାରନ୍ତି। ଆଧ୍ୟାତ୍ମିକତା ଭାବଧାରାରେ ଆପଣମାନେ ଉଦ୍ବୁଦ୍ଧ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା ହେଉଛି 1 ଏବଂ ପ୍ରତିକାର ପାଇଁ ଶ୍ରୀରାମଙ୍କ ମୂଳ ମନ୍ତ୍ର ଆପଣମାନେ ପାଠ କରନ୍ତୁ। କନ୍ୟା ରାଶି, ଅନୁକୂଳ ଗ୍ରହ ସ୍ଥିତି ପ୍ରଭାବରେ ଆପଣଙ୍କ ପ୍ରଶଂସନୀୟ ଉଦ୍ୟମ ବହୁଜନ ପ୍ରଶଂସିତ ହେବ। ନିଜେ ଠିକ୍ ଥିଲେ ମଧ୍ୟ ଶତ୍ରୁତା କାରଣରୁ। କର୍ମକ୍ଷେତ୍ର ହଠାତ୍ କୌଣସି ମିଥ୍ୟା ଗୁଜବ ମନକୁ ଆପଣଙ୍କ ହଳଚଳ କରିଦେଇପାରେ। ପାରିବାରିକ କ୍ଷେତ୍ର ଅର୍ଥ କିମ୍ବା ଅଳଙ୍କାର କ୍ରୟ କରିବା ସକାଶେ ଆଲୋଚନା କରିପାରନ୍ତି। କର୍ମକ୍ଷେତ୍ର ଉପସ୍ଥିତ ବୁଦ୍ଧି ଖଟାଇ ପରିସ୍ଥିତିକୁ ଆପଣମାନେ ସୁଧାର କରିନେବେ। ଆନୁଷ୍ଠାନିକ କ୍ଷେତ୍ରରେ ଆକସ୍ମିକ ଭାବରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ। ଘରେ କୌଣସି ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହୋଇପାରେ। ଆଇନ ଅଦାଲତ ସମ୍ପର୍କୀୟ ଦୁଶ୍ଚିନ୍ତା ଆପଣଙ୍କ ଦୂର ହୋଇପାରେ। ନୂତନ ଜମି କ୍ରୟ କରିବା ପାଇଁ ଆପଣ ଯୋଗାଯୋଗ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5 ଏବଂ ପ୍ରତିକାର ପାଇଁ ପାଣିରେ କିଛି ଲୁଣ ପକାଇ ଆପଣ ଘରକୁ ପୋଛି ନିଅନ୍ତୁ। ତୁଳା ରାଶି, ରାଶ୍ୟାଧିପତିଙ୍କ ଶୁଭ ପ୍ରଭାବରୁ ସର୍ବବିଧି ସାଧନା ପାଇଁ ଆପଣଙ୍କ ମାର୍ଗଟି ଉନ୍ମୁକ୍ତ ହେବ। ପାରିବାରିକ ସ୍ଥିରତା, ଆର୍ଥିକ ଅଭିବୃଦ୍ଧି, ଯାତ୍ରା କର୍ମାଦିତ ପ୍ରତିବନ୍ଧକ ରହିବ। ସରକାରୀ କାମ, ଚୁକ୍ତିପତ୍ର, ପ୍ରଶାସନ, ରାଜନୀତି, ସାମ୍ବାଦିକତାରେ ଅସ୍ଥିରତା ଆପଣଙ୍କ ଦେଖା ଦେଇପାରେ। ପୁରୁଣା କଥା ଚିନ୍ତା କରି କୌଣସି ଅଭାବ ନଥାଏ ମଧ୍ୟ ଚିତ୍ରାର ମନ ଆପଣଙ୍କୁ ଭଲ ଲାଗିବ ନାହିଁ। ରାସ୍ତାରେ ଯିବା ସମୟରେ ପକେଟ ମାର ପ୍ରତି ଆପଣ ଟିକେ ସାବଧାନ ରୁହନ୍ତୁ। ଆପଣ ଟିକେ ଆଲସ୍ୟ ଅନୁଭବ କରିପାରନ୍ତି। ନୂତନ ଭାବରେ ଆରମ୍ଭ କରୁଥିବା କାର୍ଯ୍ୟରେ ଆପଣ ଟିକେ ବ୍ୟସ୍ତ ରହିବେ। ଅଫିସରେ ବାକି କାମ ସବୁଗୁଡ଼ିକୁ ସମ୍ପୂର୍ଣ୍ଣ କରିପାରନ୍ତି। ଛାତ୍ରଛାତ୍ରୀମାନେ ପଢ଼ାରେ ମନୋଯୋଗ ରଖି ଆପଣମାନେ ପାରିପାରିବେ। ଲୋକ ଆପଣଙ୍କ ବ୍ୟକ୍ତିତ୍ୱକୁ ଆପଣଙ୍କ ପ୍ରେରଣା ଦେଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6 ଏବଂ ପ୍ରତିକାର ପାଇଁ ଧଳା ରଙ୍ଗର ପୋଷାକ ପିନ୍ଧି ଆପଣ ଘରରୁ ବାହାରକୁ ବାହାରନ୍ତୁ। ବିଛା ରାଶି, କର୍ମକ୍ଷେତ୍ରରେ ମତାନ୍ତର ସାଙ୍ଗକୁ ସମ୍ପର୍କରେ ଆପଣଙ୍କ ବାଧା ସୃଷ୍ଟିର ସୂଚନା ରହୁଛି। ଅର୍ଥ ହାନି, ପାରିବାରିକ ଦ୍ୱନ୍ଦ୍ୱ ଲାଗି ରହିଲେ ମଧ୍ୟ ଶନି ରାଜନୈତିକ କ୍ଷେତ୍ରରେ ସୁଫଳ ପ୍ରଦାନ କରିବେ। କଳା, ସାହିତ୍ୟ ଚର୍ଚ୍ଚା, ସଭା ସମିତି ଏବଂ ମନୋରଞ୍ଜନରେ ଆଗ୍ରହୀ ହୋଇପାରନ୍ତି। ତଥାପି କେତେକ ଅହେତୁକ କଳ୍ପନା ମାନସିକ ସ୍ତରକୁ କ୍ଷତିବିକ୍ଷତ କରିପାରେ। ଘରେ ବନ୍ଧୁ ମିଳନ କିମ୍ବା ବନ୍ଧୁଙ୍କ ଅପ୍ରତ୍ୟାଶିତ ଆଗମନରୁ ଆପଣମାନେ ଖୁସି ରହିପାରନ୍ତି। ସାମାଜିକ ସ୍ତରରେ ସାଧାରଣ ସ୍ୱାର୍ଥକୁ କେନ୍ଦ୍ର କରି କଳହର ସମ୍ମୁଖୀନ ହୋଇପାରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଅନ୍ୟର ମତକୁ ସମ୍ମାନ ଦେଲେ ଆପଣମାନେ ଉପକୃତ ହେବେ। ଅତୀତରେ ଘଟିଯାଇଥିବା ଘଟଣାଗୁଡ଼ିକୁ ଆକସ୍ମିକ ଭାବରେ ଆପଣ ଚିନ୍ତା କରି ଚିନ୍ତିତ ରହିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9 ଏବଂ ପ୍ରତିକାର ପାଇଁ ସିନ୍ଦୁରର ଟୀକା ମସ୍ତକରେ ଆପଣ ଲଗାଇ ଘରରୁ ବାହାରକୁ ବାହାରନ୍ତୁ। ଧନୁରାଶି, ଆଜି ସାମଗ୍ରିକ ଦୃଷ୍ଟିକୋଣରୁ ସମସ୍ତ ସୁବିଧା ପାଇଲେ ମଧ୍ୟ ସନ୍ତାନ ହେତୁକ ସମସ୍ୟାର ମନ ଆପଣଙ୍କ ଭାରାକ୍ରାନ୍ତ ରହିବ। ବହୁ ଦିନରୁ ଚିନ୍ତା କରିଥିବା ଯୋଜନାଟିକୁ କାର୍ଯ୍ୟକାରୀ କରିବା ସକାଶେ ଆପଣ ମନ ବଳାଇ ପାରନ୍ତି। କିଛି ସମୟ ପୂର୍ବରୁ ଅପେକ୍ଷା କରିଥିବା କାର୍ଯ୍ୟଟିକୁ ଆପଣଙ୍କ ବନ୍ଧୁଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ନ ପାଇ ଆପଣ ଟିକେ ବ୍ୟସ୍ତ ରହିପାରନ୍ତି। କିଛି ସମୟ ପୂର୍ବରୁ ଅପେକ୍ଷା କରିଥିବା କଥାଟିକୁ କହି ବନ୍ଧୁଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ନ ପାଇ ଆପଣମାନେ ବ୍ୟସ୍ତ ରହିପାରନ୍ତି। ପାରିବାରିକ ସମସ୍ୟାକୁ ସମାଧାନ କରିବା ସକାଶେ ଆପଣମାନେ ଚେଷ୍ଟିତ ହେବେ। ଯାନବାହନ ଚାଳନାରେ ସତର୍କତା ଅବଲମ୍ବନ କରନ୍ତୁ। ବ୍ୟବସାୟରେ ଆୟ ବ୍ୟୟ ଆପଣଙ୍କ ସମାନ ରହିବ। ଚାକିରିରେ ବଦଳି ହେବା ଦ୍ୱାରା ଅସୁବିଧାରେ ପଡ଼ିପାରନ୍ତି। ନିଜର ଭଲ କାମ ପାଇଁ ଆପଣମାନେ ପ୍ରଶଂସିତ ହେବେ। ରୋଜଗାର ବୃଦ୍ଧି ପାଇଁ ଅନ୍ୟର ଆପଣମାନେ ସହଯୋଗ ନେଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦୀ, ଶୁଭ ସଂଖ୍ୟା ହେଉଛି 3 ଏବଂ ପ୍ରତିକାର ପାଇଁ ବ୍ରାହ୍ମଣଙ୍କ ସେବା କରି ତାଙ୍କୁ କିଛି ଦ୍ରବ୍ୟ ଆପଣମାନେ ଦାନ କରନ୍ତୁ। ମକର ରାଶି, ଆଜିର ଗ୍ରହ ସ୍ଥିତି ପ୍ରଭାବରେ ଦିନଟି ଆପଣଙ୍କ ସ୍ମରଣୀୟ ହୋଇଯାଇପାରେ। ବିଶିଷ୍ଟ ବ୍ୟକ୍ତିମାନଙ୍କ ସାଙ୍ଗ ଏବଂ କାର୍ଯ୍ୟକାରୀ ମନୋଭାବରୁ ଆପଣମାନେ ଖୁସି ହୋଇପାରନ୍ତି। କୌଣସି କାମ ଅଟକି ରହିବ ନାହିଁ। ସାମାଜିକ, ଅର୍ଥନୈତିକ, ରାଜନୈତିକ ସ୍ଥିତି ଆପଣଙ୍କ ଭଲ ରହିପାରେ। ଶତ୍ରୁ ପରାସ୍ତ ହେବେ, କିନ୍ତୁ ଧନବ୍ୟୟ ସାଙ୍ଗକୁ ବିଭିନ୍ନ ପ୍ରକାର ସମସ୍ୟା ଜନିତ ଆପଣଙ୍କ ଟେନସନ ଲାଗି ରହିପାରେ। କର୍ମ କ୍ଷେତ୍ରରେ ଫାଇଲ କାମ ବୃଦ୍ଧି ପାଇବା କାରଣରୁ ଘର କଥା ବୁଝିବା ପାଇଁ ଆପଣମାନେ ସମୟ ପାଇପାରିବେ ନାହିଁ। ପରିବାରରେ ମାନସିକ ଦ୍ୱନ୍ଦ୍ୱ ମଧ୍ୟରେ ସାମୟିକ ଅସନ୍ତୁଷ୍ଟ ରହିପାରନ୍ତି। ଉଦାରତା ଏବଂ ସହନଶୀଳତା ଗୁଣରୁ ବନ୍ଧୁଙ୍କ ଦ୍ୱାରା ଆପଣମାନେ ପ୍ରଶଂସିତ ହୋଇପାରନ୍ତି। ଅର୍ଥ ସାହାଯ୍ୟ ପାଇପାରିବେ ଏବଂ ଆଶା କରିଥିବା କୌଣସି ଖବର ପାଇ ଆପଣମାନେ ଖୁସି ରହିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8 ଏବଂ ପ୍ରତିକାର ପାଇଁ ନିମ୍ବ କାଠରୁ ଚନ୍ଦନ ଘୋରି ମସ୍ତକରେ ଆପଣ ଧାରଣ କରନ୍ତୁ। କୁମ୍ଭ ରାଶି, ଆଜି ସାମାଜିକ ସ୍ତରରେ ସମ୍ମାନିତ ସ୍ଥିତି ସହିତ ମିଷ୍ଟାନ୍ନ ଏବଂ ବସ୍ତ୍ର ଅଳଙ୍କାର ଉପହାର ପାଇପାରନ୍ତି। ଆପଣଙ୍କ ଯାତ୍ରା ସହଜ ସୁଗମ ହେବା ସହିତ କାର୍ଯ୍ୟ ଆରମ୍ଭ ପ୍ରତିପଦ ରହିବ। ପରିବାରରେ ଛୋଟ କଥାକୁ ଧରି ବସିଲେ ଅଶାନ୍ତି ଆପଣଙ୍କ ବଢିଯାଇପାରେ। ଦୀର୍ଘ ଦିନର ପରୋକ୍ଷ ଶତ୍ରୁତା କେତେକ ସମସ୍ୟା ସୃଷ୍ଟି କରିବା ଆପଣଙ୍କ ଆଶଙ୍କା ରହୁଛି। ନୂତନ ନୂତନ ଲୋକଙ୍କ ସହିତ ସମ୍ପର୍କ ଆପଣମାନେ ସ୍ଥାପନ କରିବେ। ବିଦେଶରେ କାମ କରୁଥିବା ଲୋକମାନେ ପଦୋନ୍ନତି ପାଇପାରନ୍ତି। ପରିବାରରେ ହସ ଖୁସିର ପରିବେଶ ରହିବ। ବିବାଦୀୟ ଘଟଣାରେ ଆପୋଷ ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ହୋଇଯିବ। ମହିଳାମାନେ ବନ୍ଧୁଙ୍କ ସହିତ ସମୟ କଟାଇ ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8 ଏବଂ ପ୍ରତିକାର ପାଇଁ ହନୁମାନ ଚାଳିଶା ଆପଣମାନେ ପାଠ କରନ୍ତୁ। ମୀନ ରାଶି। ରାଶିରେ ବୁଧ ବୌଦ୍ଧିକ ସହାୟତା, ଦୈହିକ ସ୍ୱାସ୍ଥ୍ୟ ଏବଂ ପାରିବାରିକ ଶାନ୍ତି ପ୍ରଦାନରେ ସହାୟକ ହେବ। ଉଚ୍ଚ ଶିକ୍ଷା, ସନ୍ତାନ, ଲେଖାପଢା ସାଙ୍ଗକୁ ଆଶା ପୂରଣ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇପାରେ। ଆଦ୍ୟ ଦେଉନଥିବା ବ୍ୟକ୍ତିଙ୍କ ନିକଟରୁ ଅର୍ଥ ଆଦାୟ କରିବାରେ ଆପଣମାନେ ସକ୍ଷମ ହେବେ। ବ୍ୟବସାୟରେ ଲାଭ ମିଳିପାରେ। ଶିଳ୍ପ, ବ୍ୟବସାୟ, ପରିବହନ ଏଜେନ୍ସିରେ ଆପଣମାନେ ଉନ୍ନତି କରିପାରନ୍ତି। ପିଲାଙ୍କ ବିବାହ ନେଇ ବନ୍ଧୁଙ୍କ ସହିତ ଆଲୋଚନା କରିବେ। ସାଂସ୍କୃତିକ ଅନୁସନ୍ଧାନରେ ପ୍ରଶଂସନୀୟ କାମ କରି ସାମାଜିକ ସ୍ତରରେ ଆପଣମାନେ ପ୍ରଶଂସିତ ହେବେ। ଆକସ୍ମିକ ଭାବରେ ପରିବାର ଖର୍ଚ୍ଚ ଭାର ଆପଣଙ୍କ ବୃଦ୍ଧି ପାଇବା ଯୋଗୁଁ ଆପଣମାନେ ଟିକେ ଚିନ୍ତିତ ରହିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3 ଏବଂ ପ୍ରତିକାର ପାଇଁ ଗୋମାତାମାନଙ୍କୁ ଗୁଡ଼, ବୁଟ ଏବଂ ପାଚିଲା ହଳଦୀ ଆଦି ଆପଣମାନେ ଖାଇବାକୁ ଦିଅନ୍ତୁ। ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରୁଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।